नमस्कार, मुँ रश्मिता प्रधान आपणमानंकु मो चॅनेलकु स्वागत करुछि। आज मुँ गोटे बढ़िया डेजर्टर रेसिपी देखेबी, सेटा होला आर्गन पुडिंग। जदि आपणमाने मो चॅनेलकु सब्सक्राइब करनांती जल्दी जल्दी सब्सक्राइब करदिंतु एवं देखंतु आर्गन पुडिंग रो रेसिपी। आर्गन डेजर्ट पई प्रथमे खीरकु गरम करनबा। କ୍ଷୀରକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ମୁଁ ଗୋଟେ ବାଉଲ୍ରେ କିଛି କ୍ଷୀର ନେଇଛି, ରୁମ୍ ଟେମ୍ପରେଚର୍ର କ୍ଷୀର ନେଇଛି। ଏଇଟା କିଛି କଷ୍ଟାର୍ଡ଼ ମିଶାଇଦେବା। ଏବେ ତାକୁ ଫେଣ୍ଟି ନେବା। ଦେଖନ୍ତୁ କ୍ଷୀର ଆମର ଫୁଟିଗଲାଣି। ଏବେ କିଛି ଚିନି ମିଶାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗୋଳା ହେଇଥିବା କଷ୍ଟାର୍ଡ଼କୁ ମିଶାଇ ନେବା। ଏବେ ତାକୁ ଗହଳିଆ ହେବା ପର୍ଯ୍ୟନ୍ତ ମିଶାଇ ନେବା। କଷ୍ଟାର୍ଡ଼କୁ କଣ୍ଟିନ୍ୟୁଅସ୍ ଗୋଳଉଥିବା, ନହେଲେ ସେ ଲାଗିଯିବ। କଷ୍ଟାର୍ଡ଼ ଆମର ବହଳିଆ ହେଇଗଲାଣି। ଏବେ ତା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ବ୍ରେଡ଼୍ର ସାଇଡ଼୍କୁ କାଟିନେବା। ଗୋଟେ ବାଉଲ୍ରେ କିଛି ଫ୍ରେଶ୍ କ୍ରିମ୍ ନେଇଯିବା। କିଛି କଣ୍ଡେନ୍ସ ମିଲ୍କ ଦେଇଦେବା। ଏବେ କିଛି ଭାନିଲା ଏସେନ୍ସ ଦେଇଦେବା। ଏବେ ତାକୁ ଫେଣ୍ଟି ନେବା। ଫେଣ୍ଟି ହେଇଗଲା। ଏଠି ମୁଁ ଗୋଟେ କାଚର କଣ୍ଟେନର୍ ନେଇଛି। ଏବେ ବ୍ରେଡ଼୍ର ସ୍ଲାଇସ୍କୁ ଦେଇଦେବା। ଏବେ କିଛି କଷ୍ଟାର୍ଡ଼ ଦେଇଦେବା। କିଛି କ୍ରିମ୍ ଦେଇଦେବା। ଏବେ ଆଉ ଗୋଟେ ଲେୟାର୍ ଦେଇଦେବା। ଏବେ କିଛି କଷ୍ଟାର୍ଡ଼ ଦେଇଦେବା। ଏବେ କିଛି ଫ୍ରେଶ୍ କ୍ରିମ୍ ଦେଇଦେବା। ଏବେ ତା ଉପରେ ଆଉ କିଛି କଷ୍ଟାର୍ଡ଼ ଦେଇଦେବା। ଏବେ କିଛି ଫ୍ରେଶ୍ କ୍ରିମ୍ ଦେଇଦେବା। ଏବେ ଗାର୍ନିସିଂ କରିବା ପାଇଁ କିଛି ଆଲମଣ୍ଡ ଆଉ କିଛି ପିସ୍ତା ଦେଇଦେବା।
କଭର ଲଗେଇକି ସେଟ୍ ହେବା ପାଇଁ ଫ୍ରିଜରେ 3-4 ଘଣ୍ଟା ରଖିନେବା। ଦେଖନ୍ତୁ ପୁଡ଼ିଙ୍ଗ ଆମର ସେଟ୍ ହେବାର 4 ଘଣ୍ଟା ହେଇଗଲାଣି, କେତେ ବଢ଼ିଆ ଭାବରେ ହେଇଯାଇଛି। ଆପଣମାନେ ବି ଘରେ ବନେଇକରି ଖାଆନ୍ତୁ। ଆର୍ଗନ ପୁଡ଼ିଙ୍ଗ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।